ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ କେ ବରିଡ଼ା ଆର୍ଆଇ ଦେବାଶିଷ ମାଝୀ ଭିଜିଲାନ୍ସ କବ୍ଜାରେ ଗୋଟିଏ ବାଲି ଟ୍ରକ୍କୁ ଛାଡ଼ିବାକୁ 55,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଆଜି ବ୍ରହ୍ମପୁର ଭିଜିଲାନ୍ସ ଟିମ୍ କେ ବରିଡ଼ାଠାରେ ସମ୍ପୃକ୍ତ ଆର୍ଆଇଙ୍କୁ ଧରିଥିବା ଜଣାପଡ଼ିଛି। କେ ବରିଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଆର୍ଆଇଙ୍କୁ ଧରିଛି। ସୂଚନା ମୁତାବକ ଆଗରୁ ଉକ୍ତ ଆର୍ଆଇଙ୍କ ନାମରେ ବିଭିନ୍ନ ଅଭିଯୋଗ ମଧ୍ୟ ହୋଇଆସୁଥିଲା। ଗତ 2 ଦିନ ତଳେ ଗୋଟିଏ ବାଲି ଟ୍ରକ୍କୁ ଜବତ କରିଥିଲେ ଆର୍ଆଇ। ଟ୍ରକ୍ର ସମସ୍ତ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଅର୍ଥ ଦାବି କରିଥିଲେ ଆର୍ଆଇ। ଟ୍ରକ୍ ମାଲିକ କେ ବରିଡ଼ାର ଅଜୟ କରଙ୍କ ବାଲିଗାଡ଼ିକୁ ଜବତ କରିବା ସହିତ ରାଜସ୍ୱ ଆଦାୟ ବାବଦରେ 30,000 ଟଙ୍କା ଏବଂ ଲାଞ୍ଚ ବାବଦରେ 25,000 ଟଙ୍କା ଦାବି କରିଥିଲେ ଆର୍ଆଇ। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ ସମ୍ପୃକ୍ତ ଟ୍ରକ୍ ମାଲିକ। ଯୋଜନା ମୁତାବକ ଆଜି ଟ୍ରକ୍ ମାଲିକ ଆର୍ଆଇଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। ଆର୍ଆଇଙ୍କ ଘର ପୁଇଁତଳା ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଭିଜିଲାନ୍ସ ଟିମ୍ ତାଙ୍କୁ ତାଙ୍କର ଭଡ଼ା ଘର ସମେତ ନିଜର ପୈତୃକ ଘରକୁ ନେବ ବୋଲି ସୂଚନା ମିଳିଛି। ମୋ ନାଁ ଅଜୟ କୁମାର କହର, ମୋ ଘର କେବେଟା ମୋର ବାଲି ଟିପଟା ୱାଇଫର୍ ମୁଁ ଓରିଜିନାଲ ୱାଇଫର୍ ଧରି ଆସିବା ସମୟରେ ରାତି 11ଟାରେ ତ ଆର୍ଆଇ ଆମର କେବେଟା ଆର୍ଆଇ ସର୍କଲ ଆର୍ଆଇ ଆଗୁଳିଲେ, ଆମର ଦେବାଶିଷ ମାଝୀ ଆଗୁଳିକିରି ମୋତେ ଡ୍ରାଇଭରକୁ ବାଡ଼ାବାଡ଼ କରିକିରି ରିଜେକ୍ଟ ୱାଇଫର୍ମ ଦେଲୁ ନେଲେନି। ରିଜେକ୍ଟ ୱାଇଫର୍ ମୋ ଗାଡ଼ିରେ ପଡ଼ିଥିଲା, ତାକୁ ନେଇକିରି ମୋତେ କହିଲେ ତୁମେ 55,000 ଟଙ୍କା ଦେବ, 30,000 ରିସିଟ୍ କାଟିବାକୁ ପଡ଼ିବ, ଆଉ ତୁମେ 25,000 ଦେବାକୁ ପଡ଼ିବ, ନହେଲେ ତୁମ ନାଁରେ କେସ୍ ଲଗେଇଦେବି କହି ଜବରଦସ୍ତ ମୋଠୁ 55,000 ଟଙ୍କା ନେଇଥିଲେ। ଏବେ ସକାଳ ନେଲା ପରେ ମୁଁ ବାଧ୍ୟ ହୋଇକି ଭିଜିଲାନ୍ସ ଦରଜ ଦେଇଥିଲି, ଆଉ ଭିଜିଲାନ୍ସ ବାଲା ଗୋଟେ ଡାକି ଆଣିକି ମୁଁ ଚଢ଼ାଉ ରେଡ୍ କରିଥିଲି। ହଁ, ସବୁ ପେପର ଥିଲା ବି ଆଙ୍କେ ମୋ କଥା ନ ଶୁଣିକିରି ମୋ ଡ୍ରାଇଭରକୁ ବାଡ଼ିକି ରାତି 11ଟାରେ ଆର୍ଆଇ ଅଫିସ ଭିତରେ ଜବରଦସ୍ତ ପୁରେଇଥିଲେ। ପଇସା ଦେବାକୁ ବାଧ୍ୟ, ଆମେ ଗାଡ଼ି ସିଜ୍ କରୁଛୁ ମାନେ ପଇସା ପେନାଲ୍ଟି ଦେବା ପାଇଁ ବାଧ୍ୟତାମୂଳକ। ମ୍ୟାଡ଼ାମ୍ ଆମର କହିଛନ୍ତି, ମ୍ୟାଡ଼ାମ୍ କ'ଣ ମୁଁ ତ ତହସିଲଦାର କହିଛନ୍ତି ଗାଡ଼ି ଧରା ହେଇଛି ମାନେ ପେନାଲ୍ଟି ସୁନିଶ୍ଚିତ। ଆଗରୁ ମୁଁ ବହୁତ ପଇସା ଦେଇସାରିଲିଣି ଅଲରେଡ଼ି, ମୋତେ ଏମିତି 50,000 ଦେଇଦିଅ ତୁମକୁ ଗାଡ଼ି ଧରିବୁନୁ, ରିସିଟ୍ କରିଦେଇଥିବେ, ମୋତେ ମାଲ୍ ଦେବେ କେଉଁଠୁ, ତୁମକୁ ଅଲଗା ଜାଗାରୁ ମାଲ୍ ସିଜ୍ ହେଇଛି ମାଲ୍ ଦିଆହବ କହିକି ବି ଏମିତି ପଇସା ମୋଠୁ ନେଇଛନ୍ତି। ମୋ ପାଖରେ ମୋର ବି ଗାଡ଼ିର ଥେସର, ମୋ ଟ୍ରାକ୍ଟରରେ ଥେସର ଲାଗିଛି, ସେହି ସମୟରେ ବି ପେନାଲ୍ଟି କାଟା ହେଇଛି, ମୋ ପାଖରେ ବି ଫଟୋ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ସମସ୍ତଙ୍କର ଏମିତି ନେଉଛନ୍ତି, ଗାଡ଼ିବାଲା ବହୁତ ହଇରାଣ କରୁଥିଲେ, ଯୋଉଟାକି ଆମେ ଖାଇବା ବି ପାଇବୁନୁ, ବିଲ ବନ୍ଧା ଘର ବନ୍ଧା ପକେଇକି ପଇସା ଆଣିକି ଆଙ୍କୁ ରିକଭରି କରି ଦେବାକୁ ପଡ଼ୁଛି। ମନ ଇଚ୍ଛା ବହୁତ ପ୍ରକାର ମନମାନି ଚଲେଇଥିଲେ, ସିଏ ଏବେ ଏଇଠି ତ ଆସିବାର କମ୍ 6 ବର୍ଷ ହବ, ତ ଆଗରୁ ବୁରୁଜରେ ଥିଲେ, ବୁରୁଜରେ ଥିଲା ସେମାନେ ଆମକୁ ବି ଆମ ମୋ ଗାଡ଼ିର ଥେସର ଲାଗିଛି, ମୋତେ କହିଲେ ତମେ ପେନାଲ୍ଟି ଦେବାକୁ ପଡ଼ିବ, ନହେଲେ ତମ ଗାଡ଼ିକି ମୁଁ ଅଲଗା ଯୋଉଠି ଦେବି ସିଜ୍ କରିବି, ମୋତେ ଟାର୍ଗେଟ୍ ଅଛି ଦେବାକୁ ପଡ଼ିବ। ମୋ ଗାଡ଼ିର ଥେସର ଲାଗିଥିବା ସମୟରେ ବି ମୁଁ ପେନାଲ୍ ଦେଇଛି, ମୋ ପାଖରେ ପେନାଲ୍ ରିସିଟ୍ ଅଛି, ଫଟୋ ବି ଅଛି। ଆଜି ମୋଠୁ 55,000 ନେଉଥିଲେ, ସୁଶାନ୍ତ ପଟ୍ଟନାୟକ ସକାଳ ଖବର।